ଏହି ଗଞ୍ଜାମ ଜିଲ୍ଲା ବାଘୁଆପଲି ଗାଁର ଉପେନ୍ଦ୍ର କୁମାର କୌଡ଼ 36 ବର୍ଷ ବୟସରେ ନିଜ ଶରୀରର 2 କିଡ୍ନି ହରାଇ ବସିଛନ୍ତି। ରୋଜଗାର କରି ପରିବାର ବୋଝକୁ ସମ୍ଭାଳିବା ବୟସରେ ନିଜେ ବୋଝ ପାଲଟିଛନ୍ତି। ରାଜ୍ୟ ବାହାରେ ଦାଦନ ଖଟି ପରିବାର ଚଳାଉଥିଲେ, ହେଲେ ହଠାତ୍ ଶରୀର ଅସୁସ୍ଥ ହେବାରୁ ଗାଁକୁ ଚାଲି ଆସିଥିଲେ। ଏହାପରେ 2ଟି ଯାକ କିଡ୍ନି ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା। ଘରର ଏକମାତ୍ର ରୋଜଗାରିଆର ଏଭଳି ଅବସ୍ଥା ପରେ ପରିବାର ଉପରେ ଯେମିତି ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ପ୍ରାୟ 2.5 ବର୍ଷର ଚିକିତ୍ସାରେ ଯାହା ଥିଲା ବିକି ଭାଙ୍ଗି ଖର୍ଚ୍ଚ କରିସାରିଲେଣି। ଏବେ ପ୍ରତି ସପ୍ତାହରେ 2ଥର ଡାଇଲିସିସ୍ ପାଇଁ କଟକ ଯିବାକୁ ପଡ଼ୁଛି, ଯେଉଁଥିରେ ସର୍ବନିମ୍ନ 4000 ଟଙ୍କା ଆବଶ୍ୟକ ହେଉଛି। ଆଜ୍ଞା, 2 ବର୍ଷ ହେଲା ମୋର କିଡ଼ନୀ 2ଟା ଫେଲର୍ ଅଛି ସାର୍। ମୁଁ ବେଙ୍ଗଲୋରରେ କାମ କରିବାକୁ ଯାଇଥିଲି, ବେଙ୍ଗଲୋରରୁ ଷ୍ଟାର୍ଟ ହେଲା, ଟିକେ ଟିକେ ଫୁଲ ଆରମ୍ଭ ହେଲା, ମୁଁ ଜାଣିପାରିଲିନି। ଗାଁକୁ ଆସିଲା ପରେ ମେଡ଼ିକାଲ ଗଲି, ମେଡ଼ିକାଲ ଗଲା ପରେ ଦେଖିଲି ସେଠୁ ରିପୋର୍ଟ ବାହାରିଲା କିଡ଼ନୀ ଖରାପ। ଚଳିବା ପାଇଁ ତ ସେମିତି କିଛି ସକ୍ଷମ ନାହିଁ, ଆଉ ମୁଁ ତ ଏକମାତ୍ର ରୋଜଗାର କ୍ଷମ ଥିଲି, ସେଥିରୁ ଚଳୁଥାଉ, ଦୁଃଖ ସୁଖେ ଚଳୁଥାଉ। ମୋର ତ ଏ ଟାଇପ୍ର ଦେହ ଖରାପ, 2.5 ବର୍ଷ ହେଲା, ଏବେ ଚଳିବାଟା ବହୁତ କଷ୍ଟ। କିଏ ସାହାଯ୍ୟ ଟିକେ ସହଯୋଗ ସହାୟତା କଲେ, ଗାଁ ଲୋକ କିଛି ସହାୟତା କରୁଛନ୍ତି, ସେତିକିରେ ଚଳପ୍ରଚଳ ହେଉଛୁ। ଜମିବାଡ଼ି ଯାହା ଥିଲା ବିକାବିକି କରିକି, ସୁନା ରୂପା ଯାହା ଥିଲା ବିକାବିକି କରି ସବୁ ସରିଲାଣି, ବର୍ତ୍ତମାନ ଲାଷ୍ଟ ସିଚୁଏସନ୍। ଆମେ ଚାହୁଁଛୁ ସରକାରକୁ କିଛି ଏଇଟା ସାହାଯ୍ୟ କରି, ଆଉ 2 ବର୍ଷ 2.5 ବର୍ଷ ହେଇଗଲାଣି ତ ତାଙ୍କର କିଡ଼ନୀ ଫେଲୁଅର୍ ଅଛି, ଆଉ ପିଲା ଛୁଆ ଧରିକି ରହିଛୁ, ଘର ପରିବାର ଚଳାଇବାଟା ମହା କଷ୍ଟ ହେଉଛି। ପିଲାମାନଙ୍କର ପଢ଼ାପଢ଼ି ବି କରିପାରୁନୁ, ଟିଉସନ୍ ଥିଲା ଟିଉସନ୍ ବନ୍ଦ କରିଦେଲୁ ବଡ଼ ପୁଅର, ଆଉ ଏମିତି ଚଳିଆଟା ହଇରାଣ ହେଉଛି। ଆଉ ଜମିବାଡ଼ି ଯାହା ଥିଲା ତ ସବୁ ବିକା ଭଙ୍ଗା ହେଇଗଲା, ସୁନା ରୂପା ଯାହା ଥିଲା 3-4 ଭରି ସୁନା ଥିଲା ସେଠି ବିକା ଭଙ୍ଗା କରି ଦେଖେଇଲି, ଆଉ ଏବେ ଘର ବି ବନ୍ଧା ପଡ଼ିଛି ଦେଖେଇରି ଆଗା, ଆଉ ପିଲା ଆଣିକି ପାଠ ପଢ଼ିବାଟା ହଇରାଣ ହେଉଛୁ, ଖାଇବା ପାଇଁ ହଇରାଣ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଏବେ ସାହି ପଡ଼ିଶା ସମାଜ ସମ୍ପର୍କୀୟମାନଙ୍କ କିଛି ଆର୍ଥିକ ସହାୟତାରେ ଜେଣେ ତେଣେ ଚଳିଯାଉଛନ୍ତି, ହେଲେ ଆଗକୁ କ'ଣ ହେବ ତାକୁ ନେଇ ବାପା ବିଶ୍ୱନାଥ ଗୌଡ଼ ଓ ପରିବାର ଚିନ୍ତିତ। ବୁଢ଼ା କାଳେ ବଡ଼ ପୁଅ ସହାୟକ ହେବ ବୋଲି ଆଶା ରଖିଥିଲେ, ହେଲେ ଦୈବ ଦାଉସା ଥିଲା, ଭେଣ୍ଟିଆ ପୁଅ ଏବେ ବିଛଣାରେ। ଅର୍ଥ ଅଭାବରୁ ପିଲାର ପାଠପଢ଼ାରେ ଡୋରି ଲାଗିଲା, ପରିବାରର 5 ପ୍ରାଣୀ କିପରି ଚଳିବେ ଚିନ୍ତାରେ। ପ୍ରଶାସନ କିଛି ସହଯୋଗ କରିବାକୁ ଗୁହାରି କରିଛନ୍ତି। କିଏ ଯାହା କିଛି ରୋଜଗାର କରୁଥିଲା, ଆମେ ସବୁ ତା ରୋଜଗାରରେ ଚଳପ୍ରଚଳ ହେଉଥିଲୁ, ବର୍ତ୍ତମାନ ତା'ର 2 ବର୍ଷ ପରେ 2.5 ବର୍ଷ 3 ବର୍ଷ ପାଖାପାଖି ହେଇଗଲାଣି ତା'ର କିଡ଼ନୀ ଖରାପ, ତେଣୁକରି ସିଏ କୌଣସି ପଇସାଟେ ରୋଜଗାର କରିବାକୁ ଲାୟକ ନାହିଁ, ତେଣୁକରି ଆମେ ଚଳିବା ବଡ଼ କଷ୍ଟ। ଯାହା ଜମିବାଡ଼ି ଟିକେ କି ସୁନା ଟିକେ ଥିଲା ସେଟା ସବୁ ବିକା ଭଙ୍ଗା ସରିଲା, ବର୍ତ୍ତମାନ ଏବେ କିଏ ଚଳିବା ବଡ଼ କଷ୍ଟ। ଆଉ ସେମିତି କିଛି କିଏ ସାହାଯ୍ୟ ମିଳନ୍ତା ବୋଇଲେ, କିଡ଼ନୀ ଚେଞ୍ଜ ଗୋଟେ ମିଳନ୍ତା ବୋଇଲେ ଭଲ ହୁଅନ୍ତା, କାହିଁ କେଉଁଠି ଆମ ଭାଗ୍ୟକୁ ମିଳୁଛି। ସିଏ ତା'ର 2 ବର୍ଷ 2.5 ବର୍ଷ ହେଲା ଆମେ ଶୁଣିବା ପାଇଁ ତା'ର କିଡ଼ନୀ ଖରାପ ହେଇଯାଇଛି। ସିଏ ଯାଇକି ବରହମପୁର କଟକ ଯାଇ ସେ ଡାଇଲିସିସ୍ କରେ ପ୍ରତି 4-5 ଦିନ ଥରେ, ଆଉ ତା'ର ଆର୍ଥିକ ସମ୍ବଳ କିଛି ନାହିଁ, ତା'ର ଯେଉଁ ଜମିବାଡ଼ି ଥିଲା କିଛି ସରିଯାଇଛି, ଆମେ ଜାଣିଛୁ ତା'ର ବିକ୍ରି କରିଦେଇଛନ୍ତି, ଆଉ ତା'ର ସୁନରୂପା ବି ଯାହା ଥିଲା ସେଗୁଡ଼ା ବି ବିକ୍ରି କରିଦେଇଛନ୍ତି, ଆଉ କିଛି କିଛି ଯେଉଁ ସହାୟତା ମିଳିଥିଲା ସେମାନଙ୍କୁ ସେଥିରେ ବି ସେଇଟା ସମୁଦ୍ର ସଂଖ୍ୟା ନା କ'ଣ, ସେଥିରେ ଆଉ ସେଥିରେ ଚଳପ୍ରଚଳ ହେଇପାରିବ ନା କ'ଣ, ସେଥିରେ ତା'ର 2ଟା ବାପ ବୁଢ଼ା ବାପ ଅଛି, ବୁଢ଼ୀ ମା ଅଛି, ସେମାନେ ଚଳିବା ବି ବହୁତ କଷ୍ଟ। ତା'ର 2ଟା ଛୁଆ ଛୁଇଁ, ସେ ଛୁଆର ତା'ର ଟିଉସନ୍ ଫି ବି ତା'ର ବନ୍ଦ, ସେ ପାଠପଢ଼ାରେ ବି ତା'ର ଡୋରି ବନ୍ଧା ହେଲାଣି, ତାକୁ ଆମେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ତାକୁ କିଛି ଗୋଟେ କିଡ଼ନୀ ଗୋଟେ ସହାୟତା ମିଳିଯାଆନ୍ତା, ତାହେଲେ ସିଏ କିଛି ଦିନ ବଞ୍ଚିଯାଆନ୍ତା, ଆଉ ସେ ଯେଉଁ ଡାଇଲିସିସ୍ରୁ ସିଏ ତ୍ରାହି ପାଇଯାଆନ୍ତା। ରୋଗ ଶଯ୍ୟାରେ ପରିବାର ମୁଖ୍ୟ ଉପେନ୍ଦ୍ର ଏବେ ତାଙ୍କ ମୁହଁକୁ ଚାହିଁ ବସିଛନ୍ତି ତାଙ୍କ ବୃଦ୍ଧ ପିତାମାତା ସହ ପତ୍ନୀ ଓ 2 ଶିଶୁ। କିଡ଼ନୀ 2ଟି କିଡ଼ନୀ ଖରାପ ହେବା ପରେ ଏବେ ଆଉ ସେ କାର୍ଯ୍ୟକ୍ଷମ ନୁହନ୍ତି, ଫଳରେ ବେରୋଜଗାର ହୋଇ ରହିଛନ୍ତି, ପରିବାରର ଅବସ୍ଥା ଏବେ ଦୁର୍ବିସହ, ଏବେ କେବଳ ଚାହିଁ ବସିଛନ୍ତି ସରକାରୀ ସହାୟତାକୁ। କେବେ ଏହି ପରିବାର ପ୍ରତି ପ୍ରଶାସନର ନଜର ପଡ଼ିବ ଓ ସେ ସରକାରୀ ସହାୟତା ପାଇ ପୁଣି ଆଗଭଳି କାର୍ଯ୍ୟକ୍ଷମ ହେବେ? ବାଘୁଆରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।